ମୁଁ ମୋ ନାଁ ଭଗବାନ ନାୟକ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ବାଚିତ ନିର୍ଦ୍ଦେଶକ ଭାବେ କାମ କରୁଛି। ଗତକାଲି ଆପଣ କାଲି ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ପରାମର୍ଶ କ'ଣ ଆଲୋଚନା ହେଲା? ହଁ, ଆମେ ପ୍ରମୁଖ ଶାସନ ସଚିବଙ୍କୁ ସମୟ ମାଗିଥିଲୁ। ମାଗିବା ପରେ ଆମେ ଯାଇଥିଲୁ। ଏଠୁ ଚେୟାରମ୍ୟାନ୍ ଯାଇଥିଲେ, ଭାଇସ୍ ଚେୟାରମ୍ୟାନ୍ ଯାଇଥିଲେ, ମୁଁ ଯାଇଥିଲି, ପୂର୍ବତନ ଚେୟାରମ୍ୟାନ୍ ଯାଇଥିଲେ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଯାଇଥିଲେ, 2 ଜଣ ସରପଞ୍ଚ ନୋମିନି ପୂର୍ବତନ ଯାଇଥିଲେ। ଆମେ ଗୋଟେ ଡେଲିଗେସନ୍ ତାଙ୍କୁ ମିଟ୍ କରିଥିଲୁ। ଏହି ସମ୍ପର୍କରେ ତାଙ୍କୁ ଆଲୋଚନା କରିଥିଲୁ ଯେ କାହିଁକି ବ୍ରହ୍ମଗିରିକି ଆପଣ ଛାଡ଼ିଗଲେ ଏବଂ ଦାୟୀପତ୍ର ମଧ୍ୟ ସେ ଅନୁସାରେ ଦେଇଥିଲି। ସେ କହିଲେ ଯେ ଏଇଟା ଗୋଟେ ମିସ୍ଲୋକେସନ୍ ହେଇଯାଇଛି, ଆମେ ଠିକ୍ସେ ତାକୁ କରିପାରିନାହୁଁ। ବ୍ରହ୍ମଗିରି ବହୁ ପୂର୍ବରୁ ପଞ୍ଜୀକୃତ ହେଇକି ଥିଲେ ମଧ୍ୟ ଆମେ ତାକୁ ଠିକ୍ସେ କରିପାରିନାହୁଁ। ଏବେ କିଛି ସମୟ କିଛି ଅସୁବିଧା ହେଇନି, ମୁଁ ଆପଣଙ୍କଠାରୁ ଦରଖାସ୍ତ ରଖୁଛି ଏବଂ ତାକୁ ରାଇଟଲି ସେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ସାଙ୍ଗେ ସାଙ୍ଗେ ରେଫର୍ କଲେ। କହିଲେ ଯେ ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ପୂର୍ବରୁ ଘୋଷଣା ହେଇଛି ଏବଂ ଆଜି ଟ୍ୱିଟ୍ରେ କହିସାରିଲେଣି ନିର୍ବାଚନ କମିଶନ କାଲି ମିଟିଂ କରିବେ, ତେଣୁ ବିଧିବଦ୍ଧ ଭାବରେ ଆମେ ତାକୁ ଘୋଷଣା କରିପାରିବୁ ନାହିଁ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବ। ତେଣୁ ଯେଉଁ 22ଟା ଘୋଷଣା ହେଇଛି ଏବଂ ତା ପୂର୍ବରୁ ଯେଉଁ NSC ଗୁଡ଼ା ଘୋଷଣା ହେଇଛି, ଯେତେବେଳେ ସର୍ଭେ ହେବ, ଯେତେବେଳେ କାମ ଆରମ୍ଭ ହେବ, ଆମେ ତା ସହିତ ବ୍ରହ୍ମଗିରିକି ମିଶାଇ ନେବୁ ଏବଂ ରାଇଟ୍ ଟାଇମ୍ରେ ଆମେ ନୋଟିଫିକେସନ୍ ଜାରି କରିବୁ। ହଁ, ସୁରେଶ ମହାପାତ୍ରଙ୍କ ସହିତ ଆମର ଯେଉଁ ଆଲୋଚନା ହେଲା ଏବଂ ସିଏ ଆମକୁ ଏରିଆ ଲୋକେସନ୍ ବିଭିନ୍ନ ବିଷୟରେ ପଚାରିଲେ, ଜିଓଗ୍ରାଫିକାଲ୍ ଲୋକେସନ୍ ବିଷୟରେ ପଚାରିଲେ, ଯେମିତି ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ମୋର ହୃଦବୋଧ ହେଉଛି ଯେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କହୁନି, ଜଣେ ଶିକ୍ଷାବିତ ଭାବରେ ମୁଁ କହୁଛି, ମୋର ହୃଦବୋଧ ହୋଇଛି ଯେ ସେମାନେ ଛାଡ଼ି ଯାଇଛନ୍ତି, ଯେଉଁଟା ପୁରାପୁରି ସତ କଥା ହେଉଛି। ରାଜନୈତିକ ନେତୃତ୍ୱ ତାକୁ ଠିକ୍ ସମୟରେ ମନେ ପକାଇ ପାରିନି, ସେଇଥିପାଇଁ ସେ ଛାଡ଼ି ଯାଇଛନ୍ତି। ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହାକୁ ଯଥା ସମୟରେ କାର୍ଯ୍ୟକାରୀ ହେଲା ବେଳେ ସାମିଲ କରିନେବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପରେ